ଶୁଣି ହେଉଏ ସାଧୁଜନ ଦିନେ ଦୂତି ମିଳି ନିଜ ସଦନ ଶ୍ରୀକୃଷ୍ଣଙ୍କୁ ଦେଖି ପଲଙ୍କ ପରେ ଧୂତି କାନ ମିଶି ପଦ ସୁଧିରେ ସେ ଆହେ ପରମ ବ୍ରହ୍ମବୃତ୍ତି ତ୍ରେତା ଯୁଗେ ରାମ ଅବତାରେ ଜମି ଯେ ପାଉଛ ବହୁତ ଶାସ୍ତି ଦଶରଥ ପିତା କୌଶଲା ମାତ ଋଷି ଶୃଙ୍ଗ ଯଜ୍ଞ ହେଲେ ସମ୍ଭୂତ କୈକେୟୀ ଠାରୁ ଭରତ ଜନମ ସୌମିତ୍ରା ଗର୍ଭ ଲକ୍ଷଣ ଶତ୍ରୁଘ୍ନ ସେ ବିବାହ ହୋଇଥିଲେ ସୀତା କୈକେୟୀ ଯନ୍ତ୍ରଣା ଯୋଗୁଁ ବନବାସ ଯେ ଦେଇଥିଲେ ତୁମ ପିତା ଲକ୍ଷଣ ସୀତାଙ୍କୁ ଜ୍ଞାନୀ ସଙ୍ଗର ପଞ୍ଚବଟୀ ବନେ ପ୍ରବେଶ ହେଲ ମାୟା ମୃଗ ମାରି ଜାନ୍ତେ ଆପଣ ସୀତାଙ୍କୁ ହରିନେ ଲାଦଶନନ ସୁଗ୍ରୀବ ହୋଇଲ ମିତ୍ର ରୁକ୍ଷ କପିବଳ ଜ୍ଞାନୀଣ ସଙ୍ଗରେ ଯେ ସେତୁ କରିଲ ନିର୍ମିତ ବିଭୀଷଣ ଦେବ ଶିଲା ଶରଣ ଲଙ୍କାରେ ମାରିଲ ଦୁଷ୍ଟ ରାବଣ ବିନାଶୀ ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ବିଭୀଷଣକୁ ଦେଲ ରାଜପଣ ସୀତାଙ୍କୁ କରି ଉଦ୍ଧାର ଚତୁର୍ଦ୍ଦଶ ବର୍ଷ ବନବାସ କରି ଯେ ଫେରିଲ ଅଯୋଧ୍ୟାପୁର ସୀତାଙ୍କୁ ଅଗ୍ନି ପରୀକ୍ଷା କରାନ୍ତେ ପାତାଳେ ବୈକୁଣ୍ଠ ଚଳିଲେ ଗୁପ୍ତେ ରାମ ଅବତାରେ ବହୁତ କଷ୍ଟ ଦ୍ୱାପରେ ଜନ୍ମି ଗୋପେ ନନ୍ଦ ଚାଟ ସେ ଗୋପୀ 16,000 କୁଞ୍ଜବନେ ଖେଳ ରାଧା ସଙ୍ଗେ ମେଳ ଯେ ହୋଇବନି ସେ ଦେବସ ରାଧା ନାମ ଶୁଣି କୃଷ୍ଣ ହରସ ଧୋତିଛୁ ଜାଣଛି ସବୁ ଭବିଷ୍ୟ ତୁମ ପୂର୍ବ କଥା ଶୁଣି ଆମ୍ଭର ମନ କନ୍ଦର୍ପ ସରେ ହୋଇ ଦହନ ସେ କେମନ୍ତ ଭେଟିବି ରାଧା ଭାବିନି ସାଧେ ଯାବଟେ ପ୍ରବେଶ ଯେ ପିଡ଼ୁ ଅଛି କାମ ବାଧା ଚାରି ପାର୍ଶ୍ୱରେ ପାଚେରୀ ବେଢ଼ିତ ଦୁଆରେ ଯନ୍ତ୍ର କିଲଣି କବାଟ ଶିର ଲଗାଇ ପେଲନ୍ତେ ଅଚ୍ୟୁତ ଲୋହ କଣ୍ଟା ବାଜି ହୋଇଲା କ୍ଷତ ସେ ରୁଧିର ବହି ପଡ଼ୁଛି କାମଦେବ ସର କରୁଛି ପ୍ରହାର ଯେ ସିଂହତେ ରୁଧିର ପୋଛି କବାଟେ ପ୍ରହାର ତେ ଦୃଢ଼ ମୃଷ୍ଟି ବେନି ଫାଳ ହୋଇ କବାଟ ଫାଟି ଗମ୍ଭୀରି ପଲଙ୍କେ ରମଣୀ ବର ନିନ୍ଦ୍ରିତ ନନ୍ଦ ଅଛି ପାଶର ସେ ଦେଖିଲେ ନନ୍ଦ ନନ୍ଦନ ଚାରୁଚନ୍ଦ୍ରା ତବ ଉପରେ ମଣ୍ଡିତ ଯେ ଦୀପ ବିଜୁଳି ସମାନ ରାଧା ଲାବଣ୍ୟ ମୂରତି ଦେଖି ଶ୍ରୀକୃଷ୍ଣ ପିଛାଡ଼ି ନ ପାରି ଆଖି ରାଧା ଲାବଣ୍ୟ ମୂରତି ଦେଖି ଶ୍ରୀକୃଷ୍ଣ ପିଛାଡ଼ି ନ ପାରି ଆଖି ନବଜୁ ବାବୁକ ଶରଦ ଶଶୀ ଚିକୁର ଚାକୁର ସେ ଶୁଭ୍ର ଦିଶି ଯେ ବିଧାତା ଦ୍ୱାର ନିର୍ମାଣ ସଂସାର ସାରଦ୍ର ବ୍ୟମାନ ଖଞ୍ଜିଛି ଯେ ଶ୍ରେଷ୍ଠ ନାଗରୀର ତନ ବେନି ଉର ଯେ ପତ୍ରାବଳୀ ମାନ ପତ୍ରାବଳୀ ମାନ କଞ୍ଜୁଲିକାରେ ହୋଇଛି ହୋଇଛି ମଣ୍ଡନ ଗଭୀର ନାଭି ମଣ୍ଡଳୁ ମଞ୍ଜୁଳ ବେନି ଜାନୁ ମିତଞ୍ଜଳେ ଷୋଳ ନିତମ୍ବ ଯେ ପୃଥୁଳ ଦେବାଙ୍ଗ ଧିନ ବସନ କନ୍ଦର୍ପ ରାଜନ ହୋଇଛି ମଣ୍ଡନ ଯେ ଦେଖି ମଦନ ମୋହନ ମଦନ ବାଣୀ ଅନଳସ ମାନ ବାଜି କରି ଅଙ୍ଗେ করে দহন
करे दहन କରନ୍ତେ ଉଠେଣ ରମଣୀ ବର ରମଣୀ बर କହନ୍ତେ କାହିଁ ଓଇଲାଏ ଚୋର କାହିଁ ଓଇଲାଏ ଚୋର କବାଟ ଭାଙ୍ଗି ଭିତର କି ଉପାୟ ଆସେ ଗମ୍ଭୀରରେ ପଶି ଯେ ଧନ ଭରସାଏ ହାର ପଳା ପଳାରେ ପାମର ଦୁର୍ଜନ ଜାଣିଲେ ଶିର ହୋଇବ ଛେଦନ ଶ୍ରୀକୃଷ୍ଣ କହନ୍ତି ଚୋର ନୁହଁଇ ମୋ ରାମ କୃଷ୍ଣ ଯଶୋଦା ତନଇ ଶୁଣିଣ ନାମ ତୋହର କାମ ଦେବସର କରୁଛି ପ୍ରହାର ଯେ ବାରେ ପ୍ରତିକାର କର କଟୁ ବାଣୀ ଶୁଣି ନାରୀ ରତନ କହନ୍ତି ତୁରେ ହୋଇଲୁ ଅଜ୍ଞାନ ଚନ୍ଦ୍ରସେଣା ଗୌଡ଼ ମାତୁଳ ତୋର ବିଡ଼ମ୍ବନ କଥା କହୁ ପାମର ସେ ବାଳୁତ ପୁତ୍ର ଶ୍ରୀହରି ନବ ଯୁବା ବେଶ କିପରି ହୋଇଛୁ ଯେ ଆଶ୍ଚର୍ଯ୍ୟ କଥା ତ ହରି ମୋହେ ଅଟଇ ସେବକ ତୋହର ବଜ୍ର ସମାନେ ଅଟେ ମୋ ଶରୀର କୋମଳ ପାଦ ବ୍ୟଥା ପାଉଥିବ ସଖୀ ତୁ ନ ଜାଣୁ ପିରତି ଭାବ ରାଧିକା ବୋଲେ ନିର୍ଲଜ ନିଶ୍ଚୟ ହେବୁ ନାଶ ଦେବୀ କଂସ ପାଶ ଯେ ତୁ ପରାନନ୍ଦ ତନୁଜ ପଞ୍ଚସ୍ତରୀ ମାତ ପୁରୁଷ ପିତା ଭଣଜା କହୁ ତୁ ଅନୀତି କଥା ସ୍ୱଭାବେ ତୁଇ ତ ବାଳକ ମତି ଏଥୋପଡ଼ା ହନ ପାହୁଣୁ ରାତି କ୍ରୋଧ ଦେଖେ ରାଧାଙ୍କର ଭାଗୀରଥୀ ବୋଲେ ଯେ ଚଳିଲେ ନାଗର ବର